Chocolate chỉ xuân đi nhà đấy. Nào nó tới. Thì nó to lên. Minute full. তার চার্জার পুরা জলদি সঙ্গে সঙ্গে পচা দিয়ে গেছে মডেল পুরো বউর যেমন ভিডিও জরিটা করতে নয় ছাড়বে ভিডিও হতো ভিডিও হতো ফাটি
ଚାର୍ଜ ହେଲେ ତ ଫୁଲ ବି ଦେଖାନ୍ତୁ, କିଛି ଦେଖଉ ବି ନାହିଁ ନା, ସେ ଲୁଜ୍ ରହୁଛି ନା କ'ଣ? ଏ ତ ଇଏ କ'ଣ ଲୁଜ୍ ରହିବ ସେ ଇଏ ବକ୍ସ ଏଠି ଫିଟିଆ କଥା ଚାର୍ଜ ହେଇକି ଛାଡ଼ିଦେ କିଛି ହଁ ଭାଇ ଧରି ବଇଛି ଆଉ ଚାର୍ଜ ହେଲେ ତ ଗୋଟେ ଚାଲିବ, ଗୋଟେ କିଛି ଚାଲୁନି କଣ ହଉଥିଲା ଏଇଟା ରୁଇ ହଉଛି କିରେ ଛପଡ଼ ନଉ ନେଇକିରେ ବୋର୍ଡଟା କରିଦେବା ଓଭରନାଇଟ୍ ଅଟୋ ଅପଡେଟ୍ ମାରିଦେବି ଅଜ୍ଞା ନେଟ୍ ନାହିଁ ରାତିରେ ସିଏ ତାର ଅଟୋ ଅପଡେଟ୍ ହେଇଯିବ ନେଟ୍ ଅନ୍ ହେଇଛି ଏଟା ବନ୍ଦ କରିଦେବି ସାର୍ ବନ୍ଦ କରିଦେବି ମୁଁ କରିଦେବି ମୋର 2 GB ଡାଟା ସାଙ୍ଗେ ସାଙ୍ଗେ ଆଣ୍ଡ୍ରଏଡ଼୍ 11 ହବ ପୁରା ଲ୍ୟାପଟପ୍ ତମ ବୋଲୁଛନ୍ ଆଣିବୁ ପୁରା ଫୋନ୍ ରୁ ହଁ ଆଣିବାର ଅଛି ଆଣିବ ରିଅଲମି କୁହନ୍ତୁ କୋଉଟା ନା ନା କୋଉଟା କହିଲି